ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସି ପହଞ୍ଚିଛୁ ପେଣ୍ଠ ସମୁଦ୍ର କୂଳରେ। ବାତ୍ୟାର ପ୍ରଭାବରେ ସମୁଦ୍ରରେ ଏବେ ତାଣ୍ଡବ ରଚୁଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଯାହାକୁ ନେଇ ପେଣ୍ଠବାସୀ ଏବେ ଭୟଭୀତ। ପେଣ୍ଠ ନୁହେଁ, ସମସ୍ତ ରାଜନଗରବାସୀ ଏବେ ଭୟଭୀତ। ଆମ ସହିତ ତାପସ ଅଛି, ଜଗନ୍ନାଥ ଜଗା ଅଛି, ଟୁଟୁ ଅଛି। ଦେଖନ୍ତୁ, ଆମେ ଖବର ସଂଗ୍ରହ କରିବା ପାଇଁ ଆସିଥିଲୁ। ଖବର ଭିତରେ ଟିକେ ଆଉ ଟିକେ ଖବର ବି ଆମେ ତିଆରି କରୁଛୁ। ତାପସ, କ'ଣ କେମିତି ଅଛି ପେଣ୍ଠର ସ୍ଥିତି? ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ତାଜା ଚିତ୍ର ହେଉଛି ଯେ ଯେଉଁ ପଥର ବନ୍ଧ ଗୁଡ଼ିକ ଦିଆଯାଇଥିଲା, ବର୍ତ୍ତମାନ ସମୟରେ ସେଇ ପଥର ବନ୍ଧ ଗୁଡ଼ିକ ଧୀରେ ଧୀରେ ଧସିବା ଆରମ୍ଭ କରିଛି। ଆମେ ଯଦିଓ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଚାହୁଁନୁ, କିନ୍ତୁ ସତ୍ୟ ଖବର ହେଉଛି, ବାସ୍ତବ ଖବର ହେଉଛି ଯେ କେଉଁଭଳି ଭାବରେ ପଥର ଗୁଡ଼ିକ ଯେଉଁ ବାଲି ଉପରେ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଧସି ଯାଇଛି। ପାଖାପାଖି 4ରୁ 5 ଫୁଟ ହେବ ତଳକୁ ଧସି ଯାଇଛି। ଜିଓ ସିନ୍ଥେଟିକ୍ ୱାଲ୍ ପରେ ଯେଉଁ 300 ମିଟର ପଥର ଦିଆଯାଇଥିଲା, ତାହା କିଭଳି ଭାବରେ ଧସି ଯାଇଛି। ତ ନିହାତି ଭାବରେ ଯଦି ସମୁଦ୍ର ଏଇଭଳି ଭାବରେ କୂଳ ଲଙ୍ଘେ ଏବଂ ପଥର ଗୁଡ଼ିକ ଧସିଯାଏ, କେଉଁଠି ନା କେଉଁଠି ପେଣ୍ଠ ନୁହେଁ, ସମଗ୍ର ରାଜନଗର ଅଞ୍ଚଳ ମଧ୍ୟ ଅସୁରକ୍ଷିତ ହୋଇପଡ଼ିବ। ତ ଆମେ ଅନୁରୋଧ କରିବୁ, ବିଭାଗୀୟ ଅଧିକାରୀମାନେ ତୁରନ୍ତ ଏହି ସ୍ଥାନରେ ପହଞ୍ଚନ୍ତୁ ଏବଂ କିଭଳି ଭାବରେ ଏଇ ଯେଉଁ ସମୁଦ୍ର ଜୁଆର ଗୁଡ଼ିକୁ ଅଟକା ଯାଇପାରିବ, ତାହାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ନିଶ୍ଚିତ, ଧନ୍ୟବାଦ ତାପସ। ଯେତେବେଳେ ପଥର ବନ୍ଧ ଗୁଡ଼ିକ ଦବି ଯାଇଛି, ତାର ମରାମତି କରିବା ପାଇଁ, ତାକୁ ସୁରକ୍ଷିତ ରଖିବା ପାଇଁ, କାରଣ ଏଇ ପେଣ୍ଠ ପାଖାପାଖି ପାଖାପାଖି 54ଟି ଗାଁ ରହିଛି। 54ଟି ଗାଁ ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ଆସିଲେ ତାଙ୍କ ମନ ନିଶ୍ଚିତ ଭୟ ସୃଷ୍ଟି ହୁଏ। ଆଉ ଏ ଭୟକୁ ଦୂର କରିବା ପାଇଁ, ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଜଳସମ୍ପଦ ବିଭାଗ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ପଡ଼ିଛି।